ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନେ ଗୋଟେ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ଏବେଠାରୁ ନିଜ ମୋବାଇଲ ମାଧ୍ୟମରେ ଜମିବାଡ଼ିର ଖଜଣା ଡିଟେଲ୍ସ ଦେଖିପାରିବେ। ଆପଣଙ୍କର ପ୍ରତିବର୍ଷ କେତେ ଖଜଣା ପାଉତି ହେଇଛି, ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ, ଆଉ ଯେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଅନଲାଇନ୍ରେ ଡିପୋଜିଟ୍ ମଧ୍ୟ କରିପାରିବେ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍। ଆଗରୁ କ'ଣ ହେଉଥିଲା ନା, ନିଜେ ଆପଣମାନେ ଖଜଣା ପଇଠ କରିବାକୁ ନିଜ RI ଅଫିସ୍କୁ ଯାଇକି ସେଠି ଅଫଲାଇନ୍ ମାଧ୍ୟମରେ ଖଜଣା ପଇଠ କରିବା ପାଇଁ ପଡ଼ୁଥିଲା, ଯାହାକି ପ୍ରତିବର୍ଷ ଆପଣଙ୍କୁ RI ଅଫିସ୍ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଏବେ ସବୁକିଛି ଡିଟେଲ୍ସ ଦେଖିପାରିବେ, କେତେ ଟଙ୍କା ଡିପୋଜିଟ୍ କରିବେ, କିପରି କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରି ନିଅନ୍ତୁ ନିଜ ମୋବାଇଲରେ। ସର୍ଚ୍ଚ ବାର୍କୁ ଯାଇକି ଆପଣମାନେ ଟାଇପ୍ କରନ୍ତୁ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ। ତ ମୁଁ ଆପଣ ସର୍ଚ୍ଚ କରି ନେଉଛି, ଓଡ଼ିଶା ସ୍ପେସ୍ ଦେବେ, ତାପରେ ଲ୍ୟାଣ୍ଡ ରେଭିନ୍ୟୁ ଆପଣମାନେ ଲେଖିକି ଏଇଟା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ପ୍ରଥମ ସର୍ଚ୍ଚ ରେଜଲ୍ଟ ଆପଣଙ୍କୁ ଯାହା ବି ଆସିବ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଓଡ଼ିଶା ଆଣ୍ଡ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଇ ପାଉତି। ଆପଣମାନେ ତାପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ଅଫିସିଆଲ ସାଇଟ୍ ଅଛି ସେଇଟା ଆପଣଙ୍କର ଓପନ୍ ହେଇଯିବ, ଇ ପାଉତି, ଯେଉଁଠି ଆପଣମାନେ ନିଜ ଜମିବାଡ଼ିର ଖଜଣା ଆପଣମାନେ ଏଠି ଡିଟେଲ୍ସ ଦେଖିପାରିବେ କେତେ ଟଙ୍କା ହେଇଛି, ଆଉ ଅନଲାଇନ୍ ମଧ୍ୟ ପଇଠ କରିପାରିବେ। ତ ସେଥିପାଇଁ ଏଠି ବହୁତ ସାରା ଅପସନ୍ସ ଆସିବ। ଆପଣମାନେ ସ୍କ୍ରଲ୍ କଲା ପରେ ଯେଉଁ ପ୍ରଥମ ଅପସନ୍ ଅଛି ପେ ଲ୍ୟାଣ୍ଡ ରେଭିନ୍ୟୁ, ଆପଣମାନେ ତାପରେ ଏଠି କ୍ଲିକ୍ କରିନେବେ। ତ ମୁଁ ତାପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଏଠି ଆସିଯିବ। ଖୋଲିକି ଆସିଗଲେ ଏଠି ଦେଖନ୍ତୁ ଫାଇନାନ୍ସିଆଲ ଇୟର୍ ଆପଣମାନେ ଏଠି ସିଲେକ୍ଟ କରିବେ, ବର୍ତ୍ତମାନ ଯାଇକି 2019-20 ସିଲେକ୍ଟ କରିବେ। ତାପରେ ଆପଣମାନେ ନିଜ ଜିଲ୍ଲାର ନାଁ ଯାହା ବି ଆପଣମାନେ ଏଠି ସିଲେକ୍ଟ କରିବେ, ତ ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ଏଠି ତହସିଲ ଦେଇଛି, ଆପଣମାନେ ନିଜ ତହସିଲ ଯାହା ବି ଅଛି ଆପଣମାନେ ଏଠି ସିଲେକ୍ଟ କରିବେ, ତ ମୁଁ ତହସିଲ ସିଲେକ୍ଟ କରିନେଉଛି। ତହସିଲ ସିଲେକ୍ଟ କଲା ପରେ ନିଜ ଭିଲେଜର ନାମ ବା ଗ୍ରାମର ନାମ ଆପଣମାନେ ସିଲେକ୍ଟ କରିନେବେ। ଓକେ, ତ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠି ଗୋଟେ ଖାତା ନମ୍ବର ଅଛି, ଖାତା ନମ୍ବର ଦେଖନ୍ତୁ ଯେଉଁ ପାଉତି ଆପଣଙ୍କର ଜମିବାଡ଼ି ପାଉତି ଅଛି, ତ ସେଇଠି ଆପଣଙ୍କର ଗୋଟେ ଖାତା ନମ୍ବର ଲେଖା ହେଇଥିବ। ଏଇଠି ବହୁତ ସାରା ଖାତା ନମ୍ବର ଅଛି, ଆପଣଙ୍କର ଯେଉଁ ଖାତା ନମ୍ବର ସେଇଟା ଆପଣମାନେ ଏଠି ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ଡିଟେଲ୍ସ ଦେଖାଇଦେବ, ଯେ ଆପଣଙ୍କ ନାଁ ଆଉ ଆପଣଙ୍କ ଆଡ଼୍ରେସ୍ ଡିଟେଲ୍ସ, ତା ସହିତ ଆପଣମାନଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କ ନାଁ ଏଠି ଆପଣଙ୍କ ଡିଟେଲ୍ସ ଦେଖାଇଦେଲା, ତା'ପରେ ଟୋଟାଲ୍ ଏରିଆ ଆପଣଙ୍କର 3.87000 ଏକର, ଏତିକି ଆପଣ ଏକର ଜମି ବ୍ୟବହାର କରୁଛନ୍ତି, ତା ସହିତ ଆପଣଙ୍କୁ ଏଠି 19 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଟୋଟାଲ 19 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆପଣମାନେ ଏଠି ଜାଣିନେଲେ ଅନଲାଇନ୍ ମାଧ୍ୟମରେ ଯେ 19 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଚାହିଁଲେ ଏଇଟା ନିଜ RI ଅଫିସ୍କୁ ଯାଇକି ଅଫଲାଇନ୍ରେ କରିପାରିବେ ଡିପୋଜିଟ୍, ନହେଲେ ଅନଲାଇନ୍ ମାଧ୍ୟମରେ ମୋବାଇଲ୍ରେ ମଧ୍ୟ କରିପାରିବେ। ତ ମୋବାଇଲ୍ରେ ବହୁତ ସିମ୍ପୁଲ୍ ଜିନିଷ, ଆପଣମାନେ କ'ଣ କରିବେ, ଏଇ ଯେଉଁ କେପ୍ଚା ଦେଇଛି ଏଇଟାକୁ ସେମ୍ ଟୁ ସେମ୍ ଆପଣମାନେ ଏଇଠି ଲେଖିନେବେ। ତ ଆପଣଙ୍କର ଯାହା ବି ଲେଖା ହେଇଥିବ, ସ୍ମଲ୍ରେ ଲେଖା ହେଇଥିଲେ ସ୍ମଲ୍, କ୍ୟାପିଟାଲ୍ ଯାହା ଲେଖା ହେଇଛି ଆପଣମାନେ ଲେଖିନେବେ। ତ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଲେଖିକି କିପରି ଆପଣମାନେ ଏଠି କରିବେ, ସରି। ତ ଦେଖନ୍ତୁ ମୁଁ ଲେଖିଦେଉଛି ଏଲ୍, ତା'ପରେ ସ୍ମଲ୍ ଏକ୍ସ, ତା'ପରେ ଏଠି ଜିରୋ, ଦେନ୍ କ୍ୟାପିଟାଲ୍ ଏସ୍, ଦେନ୍ ଆର୍, ଦେନ୍ କ୍ୟାପିଟାଲ୍ ଏଫ୍, ତା'ପରେ ମୁଁ ଲେଖିଦେଲି। ଲେଖିସାରିଲା ପରେ ଯେଉଁ ପ୍ରୋସିଡ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିନେବେ, ମୁଁ ପ୍ରୋସିଡ୍ ଉପରେ ଏଠି କ୍ଲିକ୍ କରିନେଉଛି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲି ଗୋଟେ ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଠି ଦେଇଛି ଅନଲାଇନ୍ ରେଣ୍ଟ ପେମେଣ୍ଟ, ତ ଆପଣମାନେ ଏଇଠି ଡିପୋଜିଟର ନେମ୍ ଆପଣମାନଙ୍କର ନାଁ ଲେଖିବେ, ରିଲେସନ୍ସିପ୍ ୱିଥ୍ ରେକର୍ଡ ଟେନାଣ୍ଟ, ତାପରେ ଡିପୋଜିଟର ଆଡ୍ରେସ୍ ଆପଣଙ୍କ ଆଡ୍ରେସ୍, ତାପରେ ଏଠି ମୋବାଇଲ ନମ୍ବର ଦେବେ, ଏଠି ଇମେଲ୍ ଆଇଡ଼ି ଯଦି ଥିବ ଦେବେ, ତାପରେ ଏଠି କ୍ୟାପ୍ଚା ଯାହା ବି ଏଠି ଲେଖା ହେଇଛି ସେମ୍ ଟୁ ସେମ୍ ଏଇଠି ଲେଖିବେ। ଲେଖିସାରିକି ତଳେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଆପଣମାନେ ଯେଉଁ 19 ଟଙ୍କା ଆପଣଙ୍କର ଦେଖାଉଛି ଆପଣମାନେ ଏଠି ପେମେଣ୍ଟ କରିଦେବେ। ଆପଣଙ୍କର କେତେ ଟଙ୍କା ଦେଖାଉଥିବ ଆପଣମାନେ ଏଇଟା ସର୍ଚ୍ଚ କରିକି ନିଜ ମୋବାଇଲ ମାଧ୍ୟମରେ ଦେଖିବେ, ତ ମୁଁ ଜାଣିନି ଆପଣଙ୍କର କେତେ ଟଙ୍କା ହେଇଥିବ, ଆପଣମାନେ ସେଇ ହିସାବରେ ହିଁ ଏଇଟା ପେମେଣ୍ଟ କରିଦେବେ ଅନଲାଇନ୍ ମାଧ୍ୟମରେ, ନିଜ କାର୍ଡ଼ରୁ ହଉ, ବହୁତ ସାରା ପେମେଣ୍ଟ ଅପସନ୍ ଥିବ, ଆପଣମାନେ ପେମେଣ୍ଟ କରିନେବେ।
ପେମେଣ୍ଟ କଲାପରେ ଆପଣମାନେ କ'ଣ କରିବେ ନା, ପୁଣି ଆପଣମାନେ ମୂଳ ପେଜ୍କୁ ଯିବେ, ଯେଉଁ ପେଜ୍ ପ୍ରଥମେ ଓପନ୍ କରିଥିଲେ। ସବୁଠାରୁ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଟ୍ରାନଜାକ୍ସନ୍ ଆଇ ଡ଼ି ଆପଣମାନେ ସେଇଟା ଲେଖିକି ରଖିବେ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେଖିକି ରଖିଥିବେ। ତାପରେ ପୁଣି ଆପଣ ଯେଉଁ ପ୍ରଥମ ପେଜ୍ ଓପନ୍ କରିଥିଲେ ପୂର୍ବରୁ ସେଇ ପେଜ୍କୁ ଯିବେ। ସେଇ ପେଜ୍କୁ ଯାଇ ଗୋଟେ ଅପସନ୍ ଥିବ ଏଠି ଡାଉନଲୋଡ଼୍ ରେଣ୍ଟ ରିସିପ୍ଟ, ତ ତାପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲାପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଓପନ୍ ହୋଇଯିବ, ଯେଉଁଠି ଆପଣଙ୍କର ଦେଖାହେଇଛି ଟ୍ରାନଜାକ୍ସନ୍ ଆଇ ଡ଼ି। ଆପଣ ଯେଉଁ ଟ୍ରାନଜାକ୍ସନ୍ କରିଥିବେ, ପେମେଣ୍ଟ କରିଥିବେ, ତା'ର ଟ୍ରାନଜାକ୍ସନ୍ ଆଇ ଡ଼ି ଥିବ, ସେ ଟ୍ରାନଜାକ୍ସନ୍ ଆଇ ଡ଼ି ଆପଣମାନେ ଏଠି ଲେଖିକି ଭିୟୁ ଉପରେ କ୍ଲିକ୍ କଲାପରେ ଆପଣଙ୍କ ରିସିପ୍ଟ ଆସିଯିବ, ଯେଉଁଟା ଆପଣମାନେ ଫ୍ୟୁଚର୍ ପ୍ରୁଫ୍ ପାଇଁ ରଖିପାରିବେ ଯେ ଆପଣମାନେ ଖଜଣା ପଇଠ କରିଛନ୍ତି। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତମାନଙ୍କ ପାଇଁ, କାରଣ ଓଡ଼ିଶାର ପ୍ରତିଟି ଘରେ ସମସ୍ତେ ନିଶ୍ଚିତ ଭାବେ ଖଜଣା ପଇଠ କରୁଥିବେ। ସେଥିପାଇଁ RI ଅଫିସ୍କୁ ଯାଇକି ଆପଣଙ୍କୁ ଦେଖିବା ପାଇଁ ପଡ଼ୁଥିବ ଯେ ଏତିକି ଟଙ୍କା ଖଜଣା ହୋଇଛି, ମୁଁ ଏତେ ବର୍ଷ ପେମେଣ୍ଟ କରିନି, ତ ସେଭଳି ବହୁତ ସାରା ଜିନିଷ ଦେଖିକି ଆପଣମାନେ ପଇଠ କରୁଥିବେ। କିନ୍ତୁ ଏବେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଖଜଣା ଚେକ୍ କରିପାରିବେ ଯେ ମୋର ଏତିକି ଟଙ୍କା ଖଜଣା ହୋଇଛି, ତ ତାପରେ ଆପଣଙ୍କ ଇଚ୍ଛା ଆପଣମାନେ ଯାଇ ନିଜ RI ଅଫିସ୍ରେ ଡିପୋଜିଟ୍ କରିକି ରିସିପ୍ଟ ପାଇପାରିବେ, ନହେଲେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ବି ପେ କରିପାରିବେ, ଆପଣଙ୍କ ଇଚ୍ଛା। ଯଦି ଭିଡ଼ିଓଟି ଭଲ ଲାଗିଛି କାଇଣ୍ଡଲି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ସମସ୍ତେ ଇନଫର୍ମେସନ୍ ଜାଣିପାରିବେ ଯେ ଖଜଣା କିପରି ଚେକ୍ କରାଯାଏ। ଜୟ ଜଗନ୍ନାଥ, ଧନ୍ୟବାଦ।